ଏବେ ଯୋଉ ଖରା ଆଉ ଗରମ ହଉଛି ସେଥିରେ ଯଦି ଏଇଭଳି ଥଣ୍ଡା ଥଣ୍ଡା ଟେଷ୍ଟ ଟେଷ୍ଟ ଜିନିଷ ମିଳିଯାଏ ପିଇବାକୁ ତାହେଲେ କୁହନ୍ତୁ ତ କେତେ ଭଲ ଲାଗିବ। ତ ଆଜି ମୁଁ ଆପଣମାନଙ୍କ ସହିତ ପାଚିଲା ଆମ୍ବର ଦୁଇ ପ୍ରକାର ସର୍ବତର ରେସିପି ସେୟାର କରିବି ଯାହାକୁ ପିଲାଠୁ ବଡ଼ମାନେ ସମସ୍ତେ ପିଇବାକୁ ଭଲ ପାଇବେ। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଦୁଇ ପ୍ରକାର ସର୍ବତ ପାଇଁ ଦୁଇଟା ଆମ୍ବ ନେଇଛି। ପ୍ରଥମେ ଆମ୍ବକୁ ପାଣିରେ କିଛି ଟାଇମ୍ ପାଇଁ ଭିଜେଇକି ରଖିଦେବା, କାହିଁକି ନା ଆମ୍ବ ପେଟ ପାଇଁ ଗରମ ହେଇଥାଏ। ତ ନିହାତି ଭାବେ ଆମ୍ବକୁ ପାଣିରେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବେ, ତାହେଲେ ଯାଇ ପେଟ ପାଇଁ କିଛି ଅସୁବିଧା ହବନି। ଏଠି ମୁଁ ବାଇଗଣ ପଲେଇ ଆମ୍ବ ନେଇଛି। ଆପଣ ଆପଣଙ୍କ ପସନ୍ଦର ଆମ୍ବ ନେଇପାରିବେ, କିନ୍ତୁ ବାଇଗଣ ପଲେଇ ଆମ୍ବର ଖଟା ମିଠା ଟେଷ୍ଟ ସର୍ବତର ଟେଷ୍ଟ ଆହୁରି ବଢ଼େଇଦେବ। ଏବେ ଆମ୍ବର ସବୁ ପଲ୍ପକୁ ଭଲ ଭାବେ ବାହାର କରିଦେବା। ଏଠି ମୁଁ ଯେମିତି ଛୁରୀରେ କାଟୁଛି ଆପଣ ସେଇଭଳି ଛୁରୀରେ କାଟିପାରିବେ, ନହେଲେ ଗୋଟେ ଚାମଚରେ ମଧ୍ୟ ବାହାର କରିପାରିବେ। ଯଦି ଛୁରୀରେ କାଟି ବାହାର କରୁଛନ୍ତି ତାହେଲେ ଜମରୁ ବି ଛୁରୀକୁ ଜୋରରେ ପ୍ରେସ୍ କରିବେନି, ହାଲକା ଭାବେ କଟ୍ ମାରିବେ, ନହେଲେ ଆପଣଙ୍କ ହାତ କଟିଯାଇପାରେ। ଛୁରୀରେ ହାଲକା ଭାବେ କଟ୍ ମାରିସାରିଲା ପରେ ତାପରେ ଗୋଟେ ଚାମଚ ଦ୍ୱାରା ତାର ପିସ୍ ଗୁଡ଼ିକୁ ଏଇଭଳି ବାହାର କରିଦେବେ। ଦେଖନ୍ତୁ କେତେ ବଢ଼ିଆ ଭାବେ ଛୋଟ ଛୋଟ ପିସ୍ ହେଇକି ଆମ୍ବ ଗୁଡ଼ିକ ବାହାରି ଆସୁଛି। ଟାକୁଆରୁ ମଧ୍ୟ ସେଇଭଳି ବାହାର କରିଦେବା। ପ୍ରଥମେ ଟାକୁଆରୁ ତାର ଚୋପାକୁ ବାହାର କରିଦେବା, ତାପରେ ଛୁରୀରେ ଏଇଭଳି କଟ୍ ମାରିକି ବାହାର କରିବେ। ଦେଖିବେ ଟାକୁଆରୁ ମଧ୍ୟ ପଲ୍ପ ଗୁଡ଼ିକ ବଢ଼ିଆ ଆରାମସେ ଆଉ ବହୁତ ଭଲ ଭାବେ ବାହାରି ଆସିବ। ଏବେ ଏହାକୁ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ ସର୍ବତରେ ଦେବା ପାଇଁ ମୁଁ ମିଶ୍ରି ନେଇଛି। ମିଶ୍ରି ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ। ଆପଣ ଚାହିଁଲେ ମିଶ୍ରି ବଦଳରେ ଚିନି ନେଇପାରିବେ। ମିଶ୍ରିକୁ ଆମେ ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିବାନି, କାହିଁକି ନା ମିଶ୍ରିର ଛୋଟ ଛୋଟ ପିସ୍ ଗୁଡ଼ିକ ସୂତାରେ ଗୁନ୍ଥା ହେଇଥାଏ। ଯଦି ଆମେ ସୂତାକୁ ନ ବାହାର କରି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତାହେଲେ ସୂତା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ହେଇଯିବ, ଯେଉଁଟାକି ଦେହ ପାଇଁ ଭଲ ନୁହେଁ। ତ ପ୍ରଥମେ ଆମେ ସୂତାକୁ ବାହାର କରିନେବା, ସେଥିପାଇଁ ହେମଦସ୍ତାରେ ଅଳ୍ପ ଅଳ୍ପ ମିଶ୍ରି ଦେଇ ତାକୁ କୁଟି ନେବା। ଏଠି ମୁଁ ମିଶ୍ରି ଆଉ ଚିନି ଦୁଇଟା ଯାକ ୟୁଜ୍ କରିବି। ଦୁଇ ପ୍ରକାର ସର୍ବତ କରୁଛନ୍ତି, ଗୋଟେରେ ମିଶ୍ରି ଦେବି ଆଉ ଗୋଟେରେ ଚିନି ଦେବି। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ୟୁଜ୍ କରିପାରିବେ, ଚିନି ନହେଲେ ମିଶ୍ରି। ଏଠି ଦେଖନ୍ତୁ ମିଶ୍ରିକୁ ମୁଁ ଭଲ ଭାବେ କୁଟି ନେଇଛି, ତାର ସୂତା ଦେଖନ୍ତୁ ବାହାରି ଆସିଲା। ତ ଏଇଭଳି ସବୁ ମିଶ୍ରିକୁ କୁଟିକି ଆମେ ତାର ସୂତାକୁ ବାହାର କରିଦେବା। ମିଶ୍ରିରୁ ସୂତା ବାହାର କରିସାରିଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବେ ପାଉଡର କରିନେବେ। ମୁଁ କିନ୍ତୁ ଏଇ ହେମଦସ୍ତାରେ ତାକୁ ପାଉଡର କରିନେବି। ଏଠି ଦେଖନ୍ତୁ ମିଶ୍ରି ବହୁତ ଭଲ ଭାବେ ଗୁଣ୍ଡ ହେଇଯାଇଛି, ଏହାକୁ ସାଇଡ଼ରେ ରଖିବା। ଏବେ ନେବା ଗୋଟେ ଗ୍ରାଇଣ୍ଡର ଚା, ଆମ୍ବର ପଲ୍ପକୁ ବାହାର କରି ରଖିଥିଲେ ସେଥିରୁ ଅଧା ଦେଇଦେବା, ଆଉ ଅଧା ରଖିବା ଆଉ ଗୋଟେ ସର୍ବତ କରିବା। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେବା, ବା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବେ ଆଉ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଦେଖନ୍ତୁ ଆମ୍ବ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏଠି ମୁଁ ନେଇଛି ଗୋଟେ ମାଟି ହାଣ୍ଡି। ମାଟି ହାଣ୍ଡି ସବୁଠୁ ବେଷ୍ଟ ରହିବ, ନହେଲେ ଗ୍ଲାସ୍ କିମ୍ବା ସେରାମିକ୍ର ବଲ୍ ନେଇପାରିବେ, କିନ୍ତୁ ଷ୍ଟିଲ୍ ଆଲୁମିନିୟମ କିମ୍ବା ପିତ୍ତଳର ଜାଗା ଜମରୁ ବି ନେବେନି। ତାପରେ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପସା ଦହି ଆଉ ଗୋଟେ ଗ୍ଲାସ୍ ପାଣି। ଯଦି ଦରକାର ହୁଏ ପରେ ଏଥିରେ ଆଉ କିଛି ପାଣି ଦେଇପାରିବେ। ଏବେ ଗୋଟେ ହ୍ୱିସ୍କର ନହେଲେ ଡାଲି ଯେଉଁଥିରେ କୁଟନ୍ତି ସେଥିରେ ଦହିକୁ ଭଲ ଭାବେ ଘୋଟି ନେବା ବା ଫେଣ୍ଟି ନେବା। ଏହି ପ୍ରୋସେସଟା ଆମେ ଦହିକୁ ଗ୍ରାଇଣ୍ଡିଙ୍ଗ କରିକି ବି କରିପାରିବା, କିନ୍ତୁ ଏଇଭଳି ଦହିକୁ ଫେଣ୍ଟି ନେଲେ ତାର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ ଦହି ଭଲ ଭାବେ ଫେଣ୍ଟି ହେଇକି ଉପରକୁ ଫେଣ ଉଠି ଆସିଲାଣି। ଏବେ ସେଥିରେ ଦେଇଦେବା ଟେଷ୍ଟ ଅନୁଯାୟୀ ମିଶ୍ରି। ମିଶ୍ରିକୁ ଗୁଣ୍ଡ କରି ନେଇଥିଲେ ତ ବହୁତ ଜଲ୍ଦି ଏଇଟା ଦହିରେ ମିଶିଯିବ। ତାପରେ ସେଥିରେ ଦେଇଦେବା କିଛି ଆଇସ୍ କ୍ୟୁବ୍। ଏଠି ବସା ଦହି ବି ମୁଁ ପୁରା ଥଣ୍ଡା ୟୁଜ୍ କରିଛି। ଏବେ ସେଥିରେ ଆମ୍ବର ପିଉରି ଦେଇଦେବା। ଏଠି ଦହି ଆଉ ଆମ୍ବ କେତେ ଖଟା ଅଛି ତାକୁ ଦେଖିକି ମିଶ୍ରି ଗୁଣ୍ଡ ୟୁଜ୍ କରିବେ, ଜମାରୁ ବି ଖଟା ଦହି ନେବେନି, ପୁରା ଫ୍ରେସ୍ ଦହି ନେବେ। ଆଉ ଥରେ ଭଲ ଭାବେ ଏହାକୁ ଫେଣ୍ଟି ନେବା। ଏହାକୁ ମାଟି ହାଣ୍ଡିରେ କରୁଛନ୍ତି, ଜଲ୍ଦି ଗରମ ହବନି, ବହୁତ ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ରହିବ ଆଉ ହେଲ୍ଦି ମଧ୍ୟ ବହୁତ ରହିବ। ଘରକୁ ଗେଷ୍ଟ ଆସିଲେ କୋଲ୍ଡ ଡ୍ରିଙ୍କ୍ସ ନ ଦେଇ ଏଇଥିରୁ ଗୋଟେ ଗୋଟେ ଗ୍ଲାସ୍ ଦିଅନ୍ତୁ, ଦେଖିବେ ନିହାତି ଭାବେ ସେମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ ଏବେ ଏଇଟା ଭଲ ଭାବେ ଫେଣ୍ଟି ହେଇଗଲାଣି। ଏବେ ସେଥିରେ ଯୋଉ ଆମେ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲେ ଆମ୍ବକୁ ସେଥିରୁ କିଛି ଦେଇଦେବା, ଆଉ ସେଥିରେ ଅଳ୍ପ କିଛି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଏଥିରେ ଅପ୍ସନାଲ, ଆପଣ ଚାହିଁଲେ ଦେଇପାରିବେ ନହେଲେ ନାହିଁ। ତାପରେ ଅଳ୍ପ କିଛି ଚେରି ଆଉ ଫ୍ରେଶନେସ୍ ପାଇଁ ଗୋଟେ ପୁଦିନା ପତ୍ର ଦେଇଦେବା। ଏବେ ଏହାକୁ ସର୍ଭ କରିବା। ଗ୍ଲାସ୍ରେ ଦେଇଦେବା କିଛି ଆଇସ୍ କ୍ୟୁବ୍, ତାପରେ ଏଇ ଆମ୍ବ ଲସିକୁ ସେଥିରେ ଢାଳି ନେବା। ଏ ଖରାଦିନେ ଗୋଟେ ଗ୍ଲାସ୍ ଆମ୍ବ ଲସି ପିଇଦେଲେ ମନ ଆଉ ପେଟ ପୁରା ଶାନ୍ତି। ଏବେ ଗ୍ଲାସ୍ର ଉପରେ ସଜେଇବା ପାଇଁ ସେଥିରେ ଦେଇଦେବା କିଛି ନଡ଼ିଆ କୋରା, କିଛି କଟା ଆମ୍ବ ଆଉ କିଛି କଟା ହେଇଥିବା କାଜୁ, ତାପରେ କିସମିସ ଆଉ ଅଳ୍ପ ଚେରି ଆଉ ଗୋଟେ ପୁଦିନା ପତ୍ର। ଏବେ ଆଉ ଗୋଟେ ସର୍ବତ କରିନେବା, ଆଉ ଏଇଟା ତ ପିଲାମାନଙ୍କୁ ବହୁତ ଭଲ ଲାଗିବ। ବାକି ଥିବା ଆମ୍ବକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଠି ଦେଖନ୍ତୁ ମୁଁ ନେଇଛି ହାଫ୍ ଲିଟର କ୍ଷୀର। ଏବେ ମୁଁ ଏଥିରୁ ଅଧା ଦେଇକି ଆମ୍ବକୁ ଗ୍ରାଇଣ୍ଡ କରିନେବି, ଆଉ ମୋତେ ପରେ ୟୁଜ୍ କରିବା। ଏଠି କେବଳ ଆମ୍ବ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଯେତିକି କ୍ଷୀର ଦରକାର ସେତିକି ହିଁ ଦେବା। ତାପରେ ସେଥିରେ ଦେଇଦେବା କିଛି ଆଇସ୍ କ୍ୟୁବ୍ ଆଉ ଟେଷ୍ଟ ଅନୁଯାୟୀ ଚିନି।
पूर्व सर्बत रे मिश्री यूज करथले एथिरे भी मिश्री यूज करि परिबे एबे या को हमें भल्ला बे ग्राइंड कर नबा एठी देखंतु एटा भल्ला बे ग्राइंड हे जाई छि एबे गोटे माटी हांडी रे या को ढाली नबा एठी देखंतु आंबो प्यूरी बहुत बोलिया अछि बाकी ती बाखी जको ग्राइंडर चारे देकी ताको धोई के एथिरे ढाली दबा तो एठी आपनको सर्बतर कंसिस्टेंसी केते की पतला दरकार ताकु देखि के एथिरे खीर देबे जदि एटा आपनको आउट के पतला दरकार ताले एथिरे आउट के अधिक खीर दे परिबे जमर भी एथिरे पानी देबेनी खीर देले एटा पीबा को बहुत भल लागे एबे देखंतु यार कंसिस्टेंसी एई भली रहइबो ना अधिक पतला ना अधिक मोटा एबे सेतिरे किछि कटा एतिबा आलमंड दे दबा आउ किछि कटा एतिबा काजू दे दबा तापरे किछि कटा एतिबा आंबो को दे दबा आउ भल्ला एबे कोळी नबा एथिरे ड्राई फ्रुट्स आपनको जोटा पसंद दे परिबे नहले केवल काजू दे परिबे एटा तो एबे रेडी हे गला एबे चलन तो सर्व करबा इया को सर्व करबाटा ही इंपोर्टेंट तो वीडियो टुको पूरा देखंतु नै जिबा दीटा ग्लास सेतिरे दे दबा छोटा छोटा खंड करी कटाई दबा आंबो तापरे सर्बत को सेतिरे ढाली दबा ए सर्बतटा पिला मन को करकि देबे देखिबे से माने केत्ते खुशी हे कि पीबे काहेकिना एबे आमे सेतिरे दबा पिला मनकर फेवरेट आइसक्रीम एथिरे आपण वैनिला फ्लेवर आइसक्रीम दे परिबे मैंगो फ्लेवर दे परिबे नहले बटरस्कॉच फ्लेवर आइसक्रीम दे परिबे एबे कोंतु तो को पिला आइसक्रीम को मना करिवो आइसक्रीम सहित से माने आंबो आउ खीरो को पीबे तो हेल्दी हेला ना से मानक पाई ता उपरे किछि कोटा आंबो को दे दबा आउ किछि कोटा काजू दे दबा किसमिस भी दे परिबे जो ड्राई फ्रूट्स आपण को पसंद दे परिबे बाबूची आजिर वीडियो टी आपण मन को भलो लागितिबो जदि भलो लागितिबो कोटे लाइक करिबे आउ चैनल को प्लीज सब्सक्राइब कर नियंतु पुनि थरे देखा हबो आउ गोटे नुवा वीडियो स नमस्कार।